ସଦାଭାବର ଯେ ପିଲା ପିଲା ନୁହେଁ ବୁଢା ବୁଢୀ ପ୍ରବଳ ଚଗଲା। ପୁଅମାନେ ସବୁ ଟୋକା ହେଇଥିଲେ, ଝିଅମାନେ ଥିଲେ ଟୋକି। ଦିନ ଚାଲିଗଲା ବୟସ ବଢିଲା, ହେଲେ ଯେ ଅଙ୍କଲ ଆଣ୍ଟି। ପୁରୀର ସେ ଟୋକା ଟୋକି ଆସିଗଲେ ମାରି, ହାଇସ୍କୁଲ ଦିନ କଥା ମନେ ଗଲା ପରି। 1978 ହିରୋ ହିରୋଇନ ଏବେ କଲେ WhatsAppରେ କାହାଣୀ ନୂତନ। 60 ପୁରିଲା ସବୁ ବାଳ ପାଚିଗଲା, ବୁଢା ବୁଢୀ ହେଲେ ସବୁ ଅଜା ଆଈ ହେଲେ, ନାତୁଣୀ ଦେଖିଲେ କାଲି କଥା ଭାବୁ ଭାବୁ। ପୁଅ ଝିଅ ସବୁ ହେଲେ ଏକ ଦଳ, ମିତ୍ରରେ ଗଢ଼ିଲେ ଅମୂଲ୍ୟ ମହଲ। ହାଇସ୍କୁଲ ଦିନ କଥା ମନରେ ସଜାଇ, ସଦ୍ଭାବନା ମେ ଲେଖିଲେ ଇତିହାସ। ବଡ଼ଦାଣ୍ଡ ଧୂଳି ବାଲି ସାଗରର ତଟ, ସେଇ ସ୍ମୃତି ଆଜି ଆମ ମଧୁର ଚିନ୍ତନ। ସଦଭାବ ହେଉ ଆମ ମାନ ଅଭିମାନ, ହୃଦୟରେ ଗୁଞ୍ଜି ଉଠୁ ଏହି ସୁର ଗାନ। ପୁରୀର ସେ ଟୋକା ଟୋକି ଆସିଗଲେ ମା